କାଟ କାଟ ନାଗି ଜାଳାଇବା ପାଇଁ କାଟ ନାଗି ଯାଇଥିଲୁ ଏଇ ପାଞ୍ଚଟା ପକାପକିରେ। ତାପରେ ମୋତେ କାଲି ରଞ୍ଜାରଞ୍ଜି ଗାଧୋଇ ଦୁଇଟା ନେ କାଟ ଓଳେଇଦେଲା, ଦୁଇଟା ନେ କାଟ ଓଳେଇ ହେଇକିରି ବାନ୍ଧିଲୁ। ସେଠୁ ପଢ଼ାଉଥିଲୁ ଗୁଡ଼ା ପଢ଼ୁଥିଲୁ ମାନେ ପହଞ୍ଚି ଆସିଲେ ସେଠୁ ଦୌଡ଼େଇଲେ, ମୁଁ ଛୁଆ ଚୁଟ ହୋଇଛି ବୋଲି ମୁଁ ଦୌଡ଼ିକିନା ପଳେଇଲି। ସେମାନଙ୍କୁ ଦୌଡ଼େଇ ଦୌଡ଼େଇ ଆଜ୍ଞା ତାକୁ ବାଡ଼େଇଲେ। କେତେବେଳେ କଥା କାଲି? କାଲି ପାଞ୍ଚଟା ପକା ପକେଇ। କିଏ ବାଡ଼େଇଲା? ପରିଶ୍ରମମାନେ। ତମେ କେମିତି ଜାଣିଲ ପହଞ୍ଚିଲ ଏଠି? ଏଠି ଏଠି ଆଜ୍ଞା ମୁଁ ଜଣେଇଲେ ସେଠୁ ମୁଁ ପଳେଇ ଆଇଲି ଆଉ। ଆମେ ଆଜି ପାଲଡ଼ା ବନ ବିଭାଗ ଘେରାଉ କରିବାର ଉଦ୍ଦେଶ୍ୟ ଥିଲା ଆମର ବୁଧରାମ କୁଙ୍କାଲକୁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗତ 20 ତାରିଖ ଦିନ ସେମାନେ ରାତିରେ ତାକୁ ଦୌଡ଼େଇ ତାକୁ ହତ୍ୟା କରିଛନ୍ତି। ତା ବାବଦରେ ଆଜି ଆମେ ଘେରାଉ କରିଥିଲୁ ଏବଂ ତା ସହକୁ ଇନକ୍ୱାରି କରିବା, ପ୍ରକୃତ ଇନକ୍ୱାରି କରି ଦୋଷୀମାନଙ୍କୁ ଦଣ୍ଡିତ ଦେବା, କଠୋର ଦଣ୍ଡରେ ଦଣ୍ଡିତ କରିବା ଆମର ହେଉଛି ଦାବି। ତା ସାଙ୍ଗକୁ ଆମେ ଆଗାମୀ 15 ତାରିଖ ପର୍ଯ୍ୟନ୍ତ ରେଞ୍ଜର ମହୋଦୟଙ୍କୁ ଦାବି ଉପସ୍ଥାପନ କରିଛୁ ଯେ 15 ତାରିଖ ଭିତରେ ଆମର ଯଦି ନିଯୁକ୍ତି ପତ୍ର ନ ଆସେ ତାହେଲେ ଆଗାମୀ 16 ତାରିଖ ଦିନ ପାଲଡ଼ାର ସମସ୍ତ ହୋ ସମାଜ ତରଫରୁ ହଜାର ହଜାର ହୋ ସମ୍ପ୍ରଦାୟ ଆସି ପୁନର୍ବାର ଏଇ ରେଞ୍ଜର ଅଫିସକୁ ଘେରାଉ କରିବୁ। ଏହା ହେଉଛି ଆମର ଆଜିର ଦାବି। ଯେହେତୁ ବୁଧରାମ କୁଙ୍କାଲ ଜଣେ ନିରୀହ ଆଦିବାସୀ, ସେ ଟ୍ରାକ୍ଟର ଡ୍ରାଇଭର, ଜଣେ ଟ୍ରାକ୍ଟର ଡ୍ରାଇଭର କରିକି ତା ପରିବାରକୁ ପ୍ରତିପୋଷଣ କରୁଥିଲେ, ଯିଏକି ଆଜି ବନ ବିଭାଗ ତରଫରୁ ତାକୁ ମରାଯାଇଛି। ଆଉ ଆମର ଦାବି, ମୁଖ୍ୟ ଦାବି ଏହା ହେଲା କ୍ଷତିପୂରଣ 10 ଲକ୍ଷ ଟଙ୍କା ଦିଆଯାଉ ତାଙ୍କ ସ୍ତ୍ରୀଙ୍କୁ, କ୍ଷତିପୂରଣ ଦେବା ସହିତ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ। ଆଉ ଆମର ମୁଖ୍ୟ ଦାବି ହେଲା ଯେଉଁମାନେ ଏଇଟା ସଂପୃକ୍ତ ଅଛନ୍ତି, ଯେଉଁ ଦୋଷୀ ସାବ୍ୟସ୍ତ ଯେଉଁମାନେ ହେବେ ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଆପଣ ହତ୍ୟା କରୁଛନ୍ତି, ସେଟା ହତ୍ୟା ନାହିଁ। ଆମ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଥିଲେ ନାଇଟ୍ ପେଟ୍ରୋଲିଂ ପାଇଁ ଡ୍ୟୁଟିରେ ଯାଇଥିଲେ ଏବଂ ସେଠି ସବୁବେଳେ ଆକ୍ସିଡେଣ୍ଟଟା ପଡ଼ିଥିଲା, ତ ମାନିକ ମାନବିକତାକୁ ଦୃଷ୍ଟି ନେଇକି ଦେଖିକି ତାକୁ ମେଡ଼ିକାଲକୁ ଆଣିଥିଲେ ଏବଂ ମେଡ଼ିକାଲ ତାକୁ ଆଡ଼ମିଟ୍ କରାଇଥିଲେ। ମେଡ଼ିକାଲ ଆଡ଼ମିଟ୍ କରିବା ପରେ ଡକ୍ଟର ତାକୁ ଚେକ୍ କରିବା ପରେ ସେ ମୃତ୍ୟୁ ଘଟଣା କରିଥିଲେ। ସେମାନେ ଯେଉଁ ଦାବି କରୁଛନ୍ତି ଗୋଟେ ସ୍ଥାୟୀ ନିଯୁକ୍ତି ପାଇଁ, ସେଇଟା ଆମେ ଚେଷ୍ଟା ଦେଖୁ କି ସରକାର ଆଇନ ଅନୁସାରେ ଯାହା ଥିବ ସେ ଅନୁସାରେ ଚେଷ୍ଟା କରାଯିବ।